ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲେ, ଏଭଳିଆ ନିଷ୍ପତ୍ତି କାହିଁ ନେଲେ ଆପଣ? ବିବେକ ମୋତେ କହିଲା ଯେ ଏ ନିଷ୍ପତ୍ତି ଓଡ଼ିଶା ଲୋକଙ୍କ ପାଇଁ ନେବାକୁ ପଡ଼ିବ। ତ ଦଳ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିପାରେ? ନାଇଁ, ମୁଁ କାହିଁ ଭାବୁ ନାହିଁ ଯେ ମୁଁ କିଛି ଭୁଲ କରିଛି ବୋଲି। ନିଷ୍ପତ୍ତି ଟିକେ ଦଳ ସହିତ ଆପଣ ଖାପ ଖାଉନି? ମୁଁ କୌଣସି ନିଷ୍ପତ୍ତି ଦଳର ବିରୁଦ୍ଧରେ ଯାଇନାହିଁ। ଆପଣ ହୁଏତ ଟିକେ କଂଗ୍ରେସ ଦଳ ଭିତରେ ଟିକେ ନାଖୁସ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି। ନମସ୍କାର, ଜୟସ୍ୱାଲକୁ ସ୍ୱାଗତ କରୁଛି, ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଆପଣ କଂଗ୍ରେସ ଦଳରେ ଥାଇକି ଆପଣ ବିଜେଡ଼ି ବିଜେପି ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲେ, ଏଭଳିଆ ନିଷ୍ପତ୍ତି କାହିଁ ନେଲେ ଆପଣ? ଦେଖନ୍ତୁ, ମୁଁ ନିଷ୍ପତ୍ତି ନେଲି ଜଣେ ଓଡ଼ିଆ ହିସାବରେ, ସ୍ୱାଧୀନତାର 75 ବର୍ଷ ବୟସ ତମ ବର୍ଷରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଏବଂ ସେଠି ଜଣେ ଓଡ଼ିଆ ମହିଳା ତାଙ୍କୁ ପ୍ରାର୍ଥୀ କରାହୋଇଛି ରାଷ୍ଟ୍ରପତି ନିର୍ବାଚନ ପାଇଁ। ତ ଏଇ କଥା ଉଠୁଛି, ସମ୍ବିଧାନର ସର୍ବୋଚ୍ଚ ପଦବୀ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ସେ ରୁହେ, ଯିଏ ମନୋନୀତ କିମ୍ବା ନିର୍ବାଚିତ ହୁଅନ୍ତି, ସେ କୌଣସି ଦଳୀୟ ବ୍ୟକ୍ତି ଭାବରେ ଗଣନା କରାଯାଏ ନାହିଁ। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ତାଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଜେନେରାଲି ସାଂସଦମାନେ ଏବଂ ବିଧାୟକମାନେ ଏହି ଭୋଟ ଦିଅନ୍ତି। ସାଂସଦ ବିଧାୟକ କେଉଁ ନା କେଉଁ ପଲିଟିକାଲ ପାର୍ଟିରୁ ଆଫିଲେଟେଡ଼ ହୋଇଥିବେ, ଏବଂ ଯେଉଁଥିପାଇଁ ସମ୍ବିଧାନ ମଧ୍ୟ କହିଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଦଳ ହୁଇପ୍ ଲଗାଇ ପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି, ସେ ନିଜ ସ୍ୱାଧୀନ ଚେତାରେ ତାଙ୍କ ମନୋନୀତ ପାର୍ଟି। ଆପଣ ଥିଓରି କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ମୁଁ ଏ ଅଞ୍ଚଳର ଲୋକଙ୍କର ପ୍ରତିନିଧି, କଟକ ବୁଦ୍ଧିଜୀବୀଙ୍କ ସହର। ଏ ନିର୍ବାଚନ ପୂର୍ବରୁ ବହୁତ ବ୍ୟକ୍ତି ମୋ ସହିତ ଟେଲିଫୋନ୍ରେ ଆଲୋଚନା କରିଥିଲେ, ବହୁତ ବ୍ୟକ୍ତି ଅନୁରୋଧ ମଧ୍ୟ କରିଥିଲେ ଯେ ଏପରି ଏକ ଷ୍ଟାଣ୍ଡ ନେବା ଦରକାର। ଯେହେତୁ ଆମେ ଲୋକଙ୍କର ପ୍ରତିନିଧି ହିସାବରେ ଆସିଛୁ, ଲୋକଙ୍କର ଡାଇରେକ୍ଟ ଭୋଟ ଦେବାର ଅଧିକାର ନାହିଁ, ଅଧିକାର ଆମକୁ ସେମାନେ ଦେଇଛନ୍ତି ଏବଂ ଆମେ ଭୋଟ ଦେବୁ। ତ ଲୋକଙ୍କ ସେଣ୍ଟିମେଣ୍ଟକୁ, ଲୋକଙ୍କର ଯେଉଁ ଭାବାବେଗ ଅଛି, ତାକୁ ସେ ଲାଇନ୍ରୁ ହଟିକି କାର୍ଯ୍ୟ କରିବାକୁ ମୁଁ ଉଚିତ ମନେ କଲି ନାହିଁ, ଯାହା ସାଧାରଣ ଲୋକ ଚାହୁଁଥିଲେ। ଯାହା ଆଲୋଚନା କଲେ, ବୁଦ୍ଧିଜୀବୀଙ୍କ ସାଙ୍ଗେ ଆଲୋଚନା କଲେ, ଆପଣ ଦଳ ଭିତରେ କିନ୍ତୁ କିଛି ଆଲୋଚନା କାହିଁ କଲେନି? ଦଳର ଗୋଟେ ଷ୍ଟାଣ୍ଡ ଥାଏ, ନେଚୁରାଲି ରାଜନୈତିକ ଦଳ ନ୍ୟାସନାଲ୍ ପାର୍ଟି। ତ ସେମାନେ ନିଷ୍ପତ୍ତି ନେଇଥିଲେ ତୃଣମୂଳ କଂଗ୍ରେସର ଯଶବନ୍ତ ସିହ୍ନାକୁ ପ୍ରାର୍ଥୀ କରିବା ପାଇଁ। ମୁଁ ସେଥିରେ କୌଣସି ଡିସ୍ପ୍ୟୁଟ୍ କରିବାନି, ଯେ ଦଳର ହାଇ ଲେବୁଲ୍ରେ ନିଷ୍ପତ୍ତି ହୋଇଥିଲା। ଓଡ଼ିଶା କଣ୍ଟେଷ୍ଟରେ ଏଠି ଟିକିଏ ବ୍ୟତିକ୍ରମ ହୁଏ। ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯେତେବେଳେ ଏପରି ଏକ ସୁଯୋଗ ଆସେ, ସେତେବେଳେ କିଛି ଲୋକ ନିଜ ଅଞ୍ଚଳ ପାଇଁ ନିଜ ଲୋକଙ୍କ ଭାବକୁ ନେଇ କାର୍ଯ୍ୟକ୍ରମ କରିଥାନ୍ତି, ଯାହା ଅତୀତରେ କଂଗ୍ରେସ କ୍ୟାଣ୍ଡିଡ଼େଟ୍ ପ୍ରତିଭା ପାଟିଲଙ୍କ କେସ୍ରେ ମହାରାଷ୍ଟ୍ରରେ ଶିବସେନା ବିଜେପିର ଆଲାଏନ୍ସ ଥାଇକି ମଧ୍ୟ ତାଙ୍କ ପ୍ରାର୍ଥୀକୁ ଭୋଟ୍ ନଦେଇ ପ୍ରତିଭା ପାଟିଲଙ୍କୁ ଦେଇଥିଲେ। ନାଇଁ, ଏଇ ଦ୍ରୌପଦୀ ମୁର୍ମୁଙ୍କ ନିର୍ବାଚନରେ ବି ଆପଣଙ୍କର ଜେଏମ୍ଏମ୍ ବି କଂଗ୍ରେସର ଆଲାଏନ୍ସ ହେଇକି ମଧ୍ୟ ସେମାନେ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଓଡ଼ିଶା କଥା ହେଉଛି, ସେଥିପାଇଁ ମୁଁ ଗୋଟେ ସମ୍ପୂର୍ଣ୍ଣ ରୂପେ ମୋର ସ୍ୱାଧୀନ ବ୍ୟକ୍ତିଗତ ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି ନୁହଁ। ମୁଁ ଅନୁଭବ କଲି ଯେ ମୁଁ ଯେତେବେଳେ ଗୋଟେ ସୁଯୋଗ ପାଇଛି, ପୁଣି ଭବିଷ୍ୟତରେ କେବେ ଏ ସୁଯୋଗ ଓଡ଼ିଶାକୁ ମିଳିବ ନ ମିଳିବ, ଏବଂ ମୁଁ ସେ ସୁଯୋଗ ଯଦି ଭାଗିଦାର ନ ହୋଇଥିବ, ହୁଏତ ମୁଁ ଗିଲ୍ଟି ଫିଲ୍ କରିବି, ଲୋକଙ୍କ ପାଖରେ ଆନ୍ସର୍ ବୁଲେଇବି। ମୋ ବିବେକ ମୋତେ କହିଲା ଯେ ଏ ନିଷ୍ପତ୍ତି ଓଡ଼ିଶା ଲୋକଙ୍କ ପାଇଁ ନେବାକୁ ପଡ଼ିବ, ତେଣୁ ମୁଁ ଓଡ଼ିଆ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲି। କଂଗ୍ରେସ ଯାହାକୁ ସମର୍ଥନ ଦେଉଥିଲେ ଯଶବନ୍ତ ସିହ୍ନା, ସିଏ ବି ଗୋଟେ ବିବେକ ଭୋଟ କଥା କହିଥିଲେ, କନସେନ୍ସ ଭୋଟ ଦିଅନ୍ତୁ ବୋଲି। ଆପଣ କନସେନ୍ସ ସେଟା ବି ଗୋଟେ ପଏଣ୍ଟ ଅଛି, ସେ ନିଜେ କହିଥିଲେ କନସେନ୍ସ ସମସ୍ତେ ଭୋଟ ଦିଅନ୍ତୁ, ଏବଂ ବହୁତ ଭାରତବର୍ଷରେ ବହୁତ ରାଜନୈତିକ ବ୍ୟକ୍ତି ନିଜ କନସେନ୍ସ ଅନୁସାରେ ଭୋଟ ଏଥର ଦେଇଛନ୍ତି। ବିଜେପି ଦେଇଛି ଏନ୍ଡିଏ ୟୁପିଏ କ୍ୟାଣ୍ଡିଡ଼େଟ୍କୁ, ୟୁପିଏ କ୍ୟାଣ୍ଡିଡ଼େଟ୍ ମାନେ ସମାଜବାଦୀ ପାର୍ଟି, ଏମାନେ ମଧ୍ୟ କିଛି ଲୋକ ଏନ୍ସିପିର ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ତେଣୁ କନସେନ୍ସ ଭୋଟ ହୁଏ। ଏ କଥା ମଧ୍ୟ ଆମର ସୁପ୍ରିମ ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ 69ରେ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ କନସେନ୍ସ ଅନୁସାରେ ପ୍ରେସିଡେଣ୍ଟ ଇଲେକ୍ସନ୍ ଭୋଟ ଦେବା ଉଚିତ। ସେତେବେଳେ ପାଣିପାଗ, ରାଜନୈତିକ ପାଣିପାଗ ଯାହା ଥିଲା 2022ରେ କ'ଣ ତାହା ଅଛି? ତେଣୁ 2022ର ଓଡ଼ିଶା ପାଣିପାଗଟା ଆବଶ୍ୟକତା କରୁଥିଲା ଯେ ଆମେ
ଓଡ଼ିଆ ଲୋକ ହିସାବରେ ଓଡ଼ିଶା ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇ ଠିଆ ହେବ। ଏଠି ଓଡ଼ିଶାରେ 2022ରେ କଂଗ୍ରେସ ଲଢୁଛି ବିଜେପି ଆଉ ବିଜେଡି ବିରୁଦ୍ଧରେ, ଉଭୟ ଦଳ ଦେଖନ୍ତୁ ଲଢୁଛି, କିନ୍ତୁ ମୁଁ କହିଲି ଆପଣଙ୍କୁ ଯେ ମୁଁ ଦଳୀୟ ଭିତରେ ଯାଇନି, ନିଜର ସ୍ୱାଧୀନ ଚେତା ମନୋଭାବ ନେଇକି। ଏବେ ଯେଉଁ 2022 ପାଣିପାଗ ଆପଣ ସ୍ୱାଧୀନ ଭାବରେ ଯେଉଁ ନିଷ୍ପତ୍ତି ନେଲା, ଆପଣ ଭାବିଲେ ଆପଣଙ୍କୁ ଏଇ ପାଣିପାଗରେ ଏଭଳିଆ ନିଷ୍ପତ୍ତିଟା ନେବାଟା ଆପଣଙ୍କୁ ସହିବ? କାରଣ ଆପଣ ଗୋଟେ ତ ରାଜନୈତିକ ଗଣିତ ଅଛି, ଆପଣ ଯେତେବେଳେ ଜଣେ ଆପଣ ପଲିଟିକ୍ସରେ ଅଛନ୍ତି ଗୋଟେ ନିଷ୍ପତ୍ତି ନେଉଛନ୍ତି। ଟିକେ ରାଜନୀତିରୁ ହଟି ଯାଇଛି, ହଟିକି ନିଷ୍ପତ୍ତି ମୁଁ ନେଇଛି, ନହେଲେ ମୁଁ ଗୋଟେ ଉଚିତ ମଧ୍ୟ। ଶୁଣନ୍ତୁ, ଆମେ ରାଜନୀତି କରୁଛୁ ବୋଲି ଯେ ସବୁବେଳେ ରାଜନୀତିକ ନିଷ୍ପତ୍ତି ନେବା ସେ ମଧ୍ୟ କଥା ନୁହଁ। ସାଧାରଣ ଲୋକଙ୍କ ଜନତାଙ୍କର ଆୱାଜ ମଧ୍ୟ ଶୁଣିବା ଆବଶ୍ୟକତା ଅଛି, ଏବଂ ସେଠି ଯଦି ଜନତାଙ୍କ ଆୱାଜକୁ ଆମେ ରେସ୍ପେକ୍ଟ ନ କରିବା ତାହେଲେ ଆମେ ମଧ୍ୟ ଠିକ୍ସେ ରାଜନୀତି କରିପାରିବା ନାହିଁ। ତେଣୁ କେଉଁଠି କ'ଣ ଆବଶ୍ୟକତା ଥିବ, ମୋର ଆବଶ୍ୟକତା ମୁଁ ଅନୁଭବ କଲି, ସେଥିପାଇଁ ବାରମ୍ବାର ଟିଭିରେ କାଲି କହିଛି ଯେ ମୋର ଇଏ ପିଓରଲି ମୋ ଇଣ୍ଡିପେଣ୍ଡେନ୍ସ, ମୋର ସ୍ୱାଧୀନତା ମନୋଭାବରେ ମୁଁ ଏଇଟା କାର୍ଯ୍ୟକ୍ରମ କରିଛି, ଏଥିରେ ଦଳର କୌଣସି ସମ୍ପୃକ୍ତି ନାହିଁ। ଯେହେତୁ ଦଳ ଗୋଟେ ହ୍ୱିପ୍ କରିନଥିଲା ତ ମୋତେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ଓଡ଼ିଆ ହିସାବରେ ଟିକିଏ ଓଡ଼ିଆ କାର୍ଡ଼ଟା ଖେଳିବି ବୋଲି। ତେଣୁ ଯଦି ଦଳ ହ୍ୱିପ୍ କରିଥାନ୍ତା ତାହେଲେ ମୁଁ କମ୍ପ୍ଲିଟ୍ ହୋଇଥାନ୍ତି। ଦଳ ଯଦି ହ୍ୱିପ୍ କରିନଥିଲା କିନ୍ତୁ ଦଳ ଗୋଟେ ନିଷ୍ପତ୍ତି ନେଇଥିଲା, ଦଳ ଭିତରେ ଗୋଟେ ଅନୁଶାସନ କଥା ଅଛି। ମୁଁ ବି ଆପଣଙ୍କ ଆଗରୁ ଜବାବ ସାରିଲେ ଏଇ ପ୍ରଶ୍ନ ପଚାରିଥିଲେ, ଆପଣ ସବୁବେଳେ ମୁଁ ଦେଖନ୍ତୁ ସନ୍ଦୀପ କୁହନ୍ତି, କିନ୍ତୁ ଏଇଟା ଭାବୁନାହାନ୍ତି ଆପଣ ଗୋଟେ ଦଳର ଅନୁଶାସନ ଆପଣ ଖିଲାପ କଲେ? ମୁଁ ଟୋଟାଲି ଗୋଟେ ଡିସିପ୍ଲିନ୍ ଲୋକ, ମୁଁ ଦଳୀୟ କାଇଦା କାନୁନ ବାହାରକୁ ଯାଇନାହିଁ। ଏଠି ଗୋଟେ ସ୍ୱାଧୀନତା ମିଳିଛି ଆମକୁ, ଠିକ୍ ଅଛି ଦଳର ଗୋଟେ ନିଷ୍ପତ୍ତି ଅଛି, କିନ୍ତୁ ଏଠି ଗୋଟେ ସ୍ୱାଧୀନତା ମିଳିଛି ଯେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସାଂସଦ ଏବଂ ବିଧାୟକ ତା ନିଜର ସୁଚିନ୍ତ ମତ ଦେଇପାରିବେ। ଯଦି ଆମେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ହେଇ, ଲୋକମାନଙ୍କ ପ୍ରତିନିଧି ହେଇ, ଯଦି ଏପରି ଏକ ଜଙ୍କସନ୍ରେ ଓଡ଼ିଶାର ଜଣେ ବ୍ୟକ୍ତି ଯାଉଛନ୍ତି ରାଷ୍ଟ୍ରପତି ଭବନକୁ, ଆଉ ମୁଁ ଯଦି ଗୋଟିଏ ସ୍ୱାଧୀନ ମନୋଭାବରେ ସେ ନିଷ୍ପତ୍ତିରେ ତାଙ୍କ ସହିତ ସହଯୋଗ କରିଲି, ଏଥିରେ କିଛି ବଡ଼ କ୍ରାଇମ୍ ନାହିଁ। ଇଏ ରାଦର ମନର ଭାବନା, ମୁଁ ଯଦି ତାକୁ ସପ୍ରେସ୍ କରିକି ଦଳୀୟ ଭାବନାରେ ଯାଇଥାନ୍ତି, ହୁଏତ ମୋ ସବୁଦିନ ପାଇଁ ଗୋଟେ ଘୁଣ୍ଟନ ଲାଗିଥାନ୍ତା ଯେ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଛି ବୋଲି। ମୁଁ ଆଜି ଅନୁଭବ କରୁଛି ଯେ ମୋ ନିଷ୍ପତ୍ତି ମୁଁ ଯାହା ନେଇଛି ଠିକ୍ ନେଇଛି, ଏବଂ ଯଦି ଦଳ ମୋତେ କିଛି ପଚାରିବ ତାହେଲେ ମୁଁ ତାକୁ ମଧ୍ୟ ସେହିପରି। ଆପଣଙ୍କ CLP ଲିଡରଙ୍କ ଅଧ୍ୟକ୍ଷତାରେ ଗୋଟେ ବିଧାୟକମାନଙ୍କର ମିଟିଂ ହେଇଥିଲା, ଆପଣ PCC ପ୍ରେସିଡେଣ୍ଟଙ୍କ ଅଧ୍ୟକ୍ଷତାରେ ସବୁ ବିଧାୟକମାନେ ମିଟିଂ ହେଇଥିଲେ, ଆପଣ ସେ ମିଟିଂ ଦୁଇଟା ଆଟେଣ୍ଡ କରିନଥିଲେ, ଏଇଟା କ'ଣ ଆପଣଙ୍କର ଗୋଟେ ଷ୍ଟ୍ରାଟେଜିକ୍ ଡିସିସନ୍ ଥିଲା ମିଟିଂରୁ ଦୂରରେ ରହିବି? ଆପଣ ଆପଣଙ୍କ ଯାହା ଡିସିସନ୍ ନେବା କଥା ଆପଣ ନେଇଯାଇଥିଲେ? ନା ନା, ମୁଁ ସେ ମିଟିଂରେ ହେବ ବୋଲି ମୋତେ ନଲେଜ୍ ନଥିଲା। ମୁଁ ଦିଲ୍ଲୀ ଯାଇଥିଲି, ମୋର ଗୋଟେ ସୁପ୍ରିମକୋର୍ଟ କେସ୍ ଥିଲା, ଇଲେକ୍ସନ୍ କେସ୍, ତାକୁ ଫାଇଲ୍ କରିବା ପାଇଁ। ତ ମୋର ଦୁଇ ଜଣ ଓକିଲ ବନ୍ଧୁଙ୍କ ସହିତ ମୁଁ ଯାଇଥିଲି ଦିଲ୍ଲୀ, ଏବଂ ମୁଁ ନର୍ସିଂ ମିଶ୍ରଙ୍କୁ ମୋତେ କହିକି ଯାଇଥିଲି ଯେ ଆସେମ୍ବଲି ଚାଲିଛି, ବଟ୍ ଦୁଇ ଦିନ ମୁଁ ରହିପାରିବିନି, ମୋର ଗୋଟେ ଦିଲ୍ଲୀରେ କାର୍ଯ୍ୟକ୍ରମ ଅଛି। ସେ ଜାଣିଛନ୍ତି ମଧ୍ୟ ବିଷୟରେ ଯାଇଥିଲି। ମୋ ଷ୍ଟ୍ରାଟେଜି କିଛି ନଥିଲା ଯେ ମିଟିଂ ହେଉଛି, ମିଟିଂକୁ ଆଭଏଡ଼ କରିବା ପାଇଁ, କିମ୍ବା ମିଟିଂ ହେଲା ପରେ ମଧ୍ୟ ମୋତେ କମ୍ୟୁନିକେଟ୍ କରାହେଇନାହିଁ। ଆପଣଙ୍କୁ କିଏ ଫୋନ୍ କରି ମୋତେ ଜଣାଇ ନାହାନ୍ତି କ'ଣ ନିଷ୍ପତ୍ତି? ସଭାପତି କିମ୍ବା ଜଣାଇ ନାହାନ୍ତି ଯେ ଏହା ନିଷ୍ପତ୍ତି ଆମେ ନେଲୁ, ଦିଲ୍ଲୀର ଏହା ନିଷ୍ପତ୍ତି ଆସିଛି, ସେ ବିଷୟରେ ମଧ୍ୟ କମ୍ୟୁନିକେଟ୍ କରାହେଇନାହିଁ। ମୁଁ ମଧ୍ୟ ଏଇଟା କ୍ୱେଶ୍ଚନ୍ ପଚାରିବାକୁ ଚାହୁଁନି ଏଥିପାଇଁ ଯେ ଯେହେତୁ ଦଳ ଗୋଟେ ନିଷ୍ପତ୍ତି ନେଇଛି, ଏବଂ ମୁଁ ଜଣେ ବିଧାୟକ ହିସାବରେ ଜାଣିଛି ଦଳ ନିଷ୍ପତ୍ତି ନେଇଛି ଯଶୋନ୍ତ ସିହ୍ନାଙ୍କ ସହିତ ରହିବା ପାଇଁ, ଏଥିରେ ଏ ବିଷୟରେ ଟପିକ୍ ଉଠିବା ଉଚିତ ନୁହେଁ। ମାତ୍ର ମୋର ବ୍ୟକ୍ତିଗତ ନିଷ୍ପତ୍ତି ମୁଁ ନେଇଛି, ଏବଂ ଓଡ଼ିଆ ଲୋକଙ୍କ ସ୍ୱାଭିମାନକୁ ନେଇକି ମୁଁ ଏ କାର୍ଯ୍ୟକ୍ରମ କରିଛି। ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ଆଉ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେଲା ଓଡ଼ିଶାରେ, ଏଠି ଟିକେ ପରିସ୍ଥିତି ଭିନ୍ନ ରହିଲା। କାରଣ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନେ ବି ଆପିଲ୍ କଲେ, ମୁଖ୍ୟମନ୍ତ୍ରୀ ଆପିଲ୍ କଲେ କି ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ୍ ଦିଅନ୍ତୁ, କାରଣ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ସୋ ଏଭଳିଆ ପରିସ୍ଥିତିରେ ଆପଣ ଭାବୁନାହାନ୍ତି ଓଡ଼ିଶା କଂଗ୍ରେସର ସେମିତି ଗୋଟେ କିଛି ରଣନୀତି ଅଲଗା ନେଇପାରିଥାନ୍ତା, ବା ହୁଏତ ହାଇକମାଣ୍ଡଙ୍କ ସାଙ୍ଗେ ସେଇଟା ଆଲୋଚନା କରିଥାନ୍ତେ କି ଏଇଟା ହୁଏତ ଓଡ଼ିଶାର ଏଭଳିଆ ଗୋଟେ ଦାବି କରିବା ଉଚିତ ଥିଲା, କିନ୍ତୁ ସେମାନେ କଲେ ନାହିଁ। ନା, ଯିଏ ଦାୟିତ୍ୱରେ ଅଛନ୍ତି ସେ ଓଡ଼ିଶା ଲୋକଙ୍କର ଯେଉଁ ମନୋଭାବ ଅଛି ତାକୁ ଭେଣ୍ଟିଲେଟ୍ କରିବା ଦରକାର ଥିଲା ଦିଲ୍ଲୀରେ, ଏବଂ ଦିଲ୍ଲୀରୁ ମଧ୍ୟ ସେପରି ନିର୍ଦ୍ଦେଶ ଆଣିବାର ଆବଶ୍ୟକତା ଥିଲା, ସେ ଏକ୍ସରସାଇଜ୍ ହେଇନାହିଁ। ଆପଣ କ'ଣ ଏଇ ପ୍ରସ୍ତାବ ରଖିଥିଲେ ଯେ? ନାଇଁ, ମୋର ପୁରା ତାଙ୍କ ସହିତ ମୋର ଆଲୋଚନା ହେଇନି, ମୁଁ ନଥିଲି ଆଲୋଚନାରେ। ଫୋନ୍ରେ ତ ଆପଣ ସେଇ ପ୍ରସ୍ତାବ ଶରଦ ପଟ୍ଟନାୟକ ମୋ ସାଙ୍ଗରେ କଥାବାର୍ତ୍ତା ହେଇନଥିଲେ, ତେଣୁ ମୁଁ ପ୍ରସ୍ତାବ ରଖିନଥିଲି, ମୁଁ କାର୍ଯ୍ୟବ୍ୟସ୍ତ ଥିଲି। କିନ୍ତୁ ମୁଁ ଭାବୁଛି ଯଦି ଏ ଷ୍ଟ୍ରାଟେଜି ନେଇଥାନ୍ତେ ଆମେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଭାବରେ, ତ ହୁଏତ ଦିଲ୍ଲୀ ଶୁଣିଥାନ୍ତା, ନ ଶୁଣିଲେ ମଧ୍ୟ ଗୋଟେ ମନରେ ଆସିଥାନ୍ତା ଯେ ଆମେ ପ୍ରଚେଷ୍ଟା କଲୁ କଂଗ୍ରେସ ହିସାବରେ, ଓଡ଼ିଶା କଂଗ୍ରେସର ସାଂସଦ ଏବଂ ବିଧାୟକ ହିସାବରେ ଜଣେ ଓଡ଼ିଆ ମହିଳା ଠିଆ ହୋଇଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ହେଇଥିଲେ ହେଇପାରିଥାନ୍ତା, କିନ୍ତୁ ହେଇନି ସେ ବିଷୟରେ। ଆଉ କାରଣ ଏଇଠି ଗୋଟେ ପାର୍ଟି ବନାମ ମାଟି, ମାଟି ବନାମ ପାର୍ଟି, ଏଇ ଯେଉଁ ଟିକେ ହୁଏ ଡିବେଟ୍ଟା ସବୁବେଳେ ଆସେ ରାଜନୀତିରେ। ଶୁଣନ୍ତୁ,
ସୋ ଦଳ ଆପଣଙ୍କର ସିଚୁଏସନ୍ ଦେଖିକି ଆପଣଙ୍କର ଷ୍ଟାଣ୍ଡ ବଦଳାଏ? ଦଳ ସିଚୁଏସନ୍ ଦେଖିକି ଷ୍ଟାଣ୍ଡ ବଦଳାଏନି। ଆମେ କିଛି ବ୍ୟକ୍ତି ନିଷ୍ପତ୍ତି ନେ, ମୁଁ ବ୍ୟକ୍ତିଗତ ନିଷ୍ପତ୍ତି ନେଲି, ମାନେ ଅନ୍ୟମାନେ ବି ଭାରତବର୍ଷରେ କେହି କେଉଁଠି ନିଷ୍ପତ୍ତି ନେଇଛନ୍ତି। ଆମେ ଲୋକଙ୍କର ପ୍ରତିନିଧି ଅଛୁ, ଲୋକ ଆମକୁ ଭୋଟ ଦେଇଛନ୍ତି। ଖରାପ ଟାଇମ୍ରେ ମଧ୍ୟ କଂଗ୍ରେସକୁ କଟକରେ ଲୋକ ଭୋଟ ଦେଇଛନ୍ତି, ବହୁତ ବୁଦ୍ଧିଜୀବୀ ମଧ୍ୟ ଆମକୁ ଭୋଟ ଦେଇଛନ୍ତି। ତାଙ୍କର ଭାବନାକୁ ମଧ୍ୟ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ମୁଁ କେବଳ ଯେ ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଯାହା କଂଗ୍ରେସ ନିଷ୍ପତ୍ତି ନେବ ସେଇଟା ଯେ ସବୁବେଳେ ଇମ୍ପ୍ଲିମେଣ୍ଟ ହୋଇଯିବ ସେ ଜିନିଷ ଯଦି ସ୍ୱାଧୀନ ପାଇଁ ସ୍ୱାଧୀନତା ମିଳିବ, ଆମେ ସ୍ୱାଧୀନ ଭାବରେ ନିଜର ମଧ୍ୟ କିଛି ନିଷ୍ପତ୍ତି ନେବାର ଅଧିକାର ଅଛି। ଆପଣଙ୍କ ବିବେକ କହିଲା ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ, କିନ୍ତୁ ଆପଣ କଂଗ୍ରେସ ଦଳ ଆଉ ଯେଉଁ 8-8 ଜଣ ବିଧାୟକ ଅଛନ୍ତି ଓଡ଼ିଶାରୁ ଅଛନ୍ତି, ତାଙ୍କ ବିବେକ କ'ଣ ସେଭଳି କହିଲାନି? ତା ଆଗରୁ ସୁର ଭାଇ ମଧ୍ୟ ବାରମ୍ବାର କହୁଥିଲେ ଯେ ମୁଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି, ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସମସ୍ତେ ଲେଖିବା ଉଚିତ ଥିଲା। ଯଦି ସେ କରିଥାନ୍ତେ ସେ କାର୍ଯ୍ୟକ୍ରମ, ମଧ୍ୟ ଆମେ ଗୋଟେ ଭେଣ୍ଟିଲେଟ୍ କରିପାରିଥାନ୍ତୁ ହାଇ ଲେବୁଲରେ। ତାଙ୍କୁ ଚାପି ଦିଆହେଲା କି କ'ଣ କୁହାହେଲା ଦଳ ଭିତରେ ମୁଁ ଜାଣି କହିପାରିବି ନାହିଁ। ତେଣୁ ସିଏ ମଧ୍ୟ କହିଥିଲେ, ଏଇଟା ବହୁତ ଥର ବାଜୁଥିଲା, ସେ ମଧ୍ୟ ସ୍ୱାଗତ କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ଫୁଲ ତଳା ଦେଇକି, ଏବଂ କହୁଥିଲେ ମୁଁ ଗର୍ବିତ ଯେ ଓଡ଼ିଆ ଝିଅ ଗୋଟେ ଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ସେ କହିଲେ ଯେ ନାଇଁ ପାର୍ଟି ଲାଇନ୍ରେ ମୁଁ ରହିବି। ତେଣୁ ମାନେ ଆପଣ ଦଳର ଆଉ ଜଣେ ବରିଷ୍ଠ ବିଧାୟକ ଶ୍ରୀ ସାଲୁଜା ସିଏ କହିଛନ୍ତି କି ନାଇଁ ଯାହା ବି ବିବେକ ହଉ, କିନ୍ତୁ ଯେତେବେଳେ ଦଳ ନିଷ୍ପତ୍ତି ନୁହେଁ ଦଳ ଲାଇନ୍ରେ ଭୋଟ ଦେବା କଥା। ଦଳ ଲାଇନ୍ରେ ହୁଏ ଭୋଟ, ସବୁବେଳେ ଦଳ ଲାଇନ୍ରେ ହିଁ ହୁଏ। ସେ ଟିକିଏ ଡିଫରେନ୍ସଟା ଆସିଯାଉଛି, ଆପଣ ଆମ ବିଧାୟକମାନେ ସେଥିରେ ଜାଣିବା ଉଚିତ। ମଧ୍ୟ ଦଳ ନିଷ୍ପତ୍ତି ନେଇଛି, ଠିକ୍ ଅଛି, ମୁଁ ମାନୁଛି। ପୁଣି ସେଠି ସମ୍ବିଧାନ କାହିଁ ଗୋଟେ କଥା କହିଛି, ଦଳ କାହିଁ ହୁଇପ୍ କରିପାରୁନାହିଁ କୌଣସି ରାଜନୈତିକ ଦଳ, କିଛି ସୁପ୍ରିମକୋର୍ଟର ଅଛି, କିଛି ଗୋଟେ ସ୍ୱାଧୀନତା ମଧ୍ୟ ଦିଆହେଇଛି ଯେ ଜଣେ ଲୋକ ନିଜ ନିଷ୍ପତ୍ତି ନେଇପାରିବ। ମୁଁ ସେଇ ଗ୍ୟାପ୍ଟା ଯେଉଁ ରହୁଛି ତାରି ଭିତରେ ପଶିକି ମୁଁ ନିଜ ନିଷ୍ପତ୍ତିଟା ଦିଆହେଇଛି। ସେ ଗ୍ୟାପ୍ଟା ଗୋଟେ ମହମ୍ମଦ ମୁକିମ୍ ଗୋଟେ ଭଲ ରାଜନୈତିକ ଚାଲ୍ ଖେଳିଲେ ବୋଲି ଆଲୋଚନା ହେଉଛି, କାରଣ ଆପଣ ହୁଏତ ଟିକେ କଂଗ୍ରେସ ଦଳ ଭିତରେ ଟିକେ ନାଖୁସ୍ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ଆର୍ଥର ମଧ୍ୟ ବସିଥିଲି, କହିଥିଲି, ଆଜି ମଧ୍ୟ କହୁଛି, ମୁଁ ଗୋଟେ ହାର୍ଡ଼ କୋର୍ ପୁରା କଂଗ୍ରେସ ଲୋକ, କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି। କଂଗ୍ରେସ ଆଇଡ଼ିଓଲୋଜି ମୋତେ ଭଲ ଲାଗେ, ତେଣୁ ଆମେ ପୁରା ପରିବାର, ଆମର ଗ୍ରାଣ୍ଡଫାଦର, ଆମେ ସମସ୍ତେ କଂଗ୍ରେସ ସହିତ ରହିକି ଆସିଛୁ, ଏବଂ ଖରାପ ସମୟରେ ମଧ୍ୟ କଂଗ୍ରେସ ସହିତ ଆମେ ଅଛୁ, କଂଗ୍ରେସ ପତାକା ଧରି ଲଢ଼େଇ କରୁଛୁ ରାଜରାସ୍ତାରେ। ବାକି ଯାହା ଅଛି ଆପଣମାନେ ଯାହା ସ୍ପେକୁଲେସନ୍ କରୁଛନ୍ତି, ମାନେ କ'ଣ ନାଖୁସ୍ ହେଇପାରିବେନି? ଆମେ ଆଉ ବାକି ଯାହା ସ୍ପେକୁଲେସନ୍ ଆପଣମାନଙ୍କର ଅଛି ସେ କେବଳ ମିଡ଼ିଆ ଚର୍ଚ୍ଚା ଭିତରେ ମୁଁ ଦେଖୁଛି, ବହୁତ ଆଲୋଚନା ଚାଲିଛି, କିନ୍ତୁ କୌଣସି ପ୍ରକାର ସେପରି ଅଭିସନ୍ଧି ନାହିଁ କି କାର୍ଯ୍ୟକ୍ରମ ମଧ୍ୟ ନାହିଁ। କାରଣ ଯେତେବେଳେ PC ସଭାପତି ପରିବର୍ତ୍ତନ ହେବାର ସେତେବେଳେ ଯେତେବେଳେ ଚର୍ଚ୍ଚା ଥିଲା ସେତେବେଳେ ଆପଣ ଦୌଡ଼ରେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା, ବହୁତ ଜଣ ଭାବୁଥିଲେ କି ମହମ୍ମଦ ମୁକିମ୍ ହୁଏତ PCC ସଭାପତି ହେଇଯିବେ, କିନ୍ତୁ ଯେତେବେଳେ ଶରଦ ପଟ୍ଟନାୟକଙ୍କୁ ଦଳ ବାଛି ନେଲା ତାପଟୁ ମହମ୍ମଦ ମୁକିମ୍ ହୁଏତ ଟିକେ ଦଳ ଉପରେ ଟିକେ ନାରାଜ ଅଛନ୍ତି, ଟିକେ ଦୂରେଇକି ରହୁଛନ୍ତି, ବିଭିନ୍ନ ମିଟିଂ ଆସୁନାହାନ୍ତି, ବିଭିନ୍ନ ଜିନିଷ ଆପଣ ଦେଖିଥିବେ ନାଇଁ, ଆପଣ କେତେଟା ମିଟିଂ ବି ଆସିନାହାନ୍ତି ବିଭିନ୍ନ ଜାଗାରେ। ପୁରା କ୍ୟାରିୟର ଗ୍ରାଫରେ ମୁଁ ବହୁତ ଡିସିପ୍ଲିନ ୱେରେ ପ୍ରତ୍ୟେକ କାମ କରିଥାଏ, ଏବଂ ମୋର କୌଣସି ଆକ୍ଟିଭିଟିଜ୍ ଦଳକୁ କୌଣସି କ୍ଷତି ପହଞ୍ଚାଏ ନାହିଁ। ଇଏ ବି ଯେଉଁ ନିଷ୍ପତ୍ତି ମୁଁ ନେଇଛି, ପରବର୍ତ୍ତୀ ଅବସ୍ଥାରେ ଦଳ ଜାଣିବ ଯେ ଏ ନିଷ୍ପତ୍ତି ମୋତେ ଦଳ ପାଇଁ ଲାଭଜନକ ହେଲା। ଆମେ ଯେତେ ରାଜନୀତି କଲେ ମଧ୍ୟ ଗୋଟେ ଇଲେକ୍ଟୋରାଲ ପଲିଟିକ୍ସଟା ହେଉଛି ମୁଖ୍ୟ, ଯେଉଁ ଜିତା ସିକନ୍ଦର। ତେଣୁ ଆପଣ ଯେତେ ଆଇଡ଼ିଓଲୋଜି ଉପରେ କଥା ହୁଅନ୍ତୁ, ଯେତେ ନିଜର ଇଏ ଉପରେ କଥା ହୁଅନ୍ତୁ, ଆପଣଙ୍କୁ ପୁଣି ଭୋଟ ରାଜନୀତିରେ ରହିବାର ଅଛି, ଏବଂ କଂଗ୍ରେସ ସେ ଜିନିଷ ଯେତେ ପର୍ଯ୍ୟନ୍ତ ଜୋରସେ ଆମେ ନ କରିଛେ ସେତେ ପର୍ଯ୍ୟନ୍ତ କଂଗ୍ରେସ ପାଇଁ ଲାଭବାନ ହେବ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କରି କହୁଛି ଯେ ଦୀର୍ଘ 5 ଥର ଆମେ କନଜିକ୍ୟୁଟିଭଲି ହାରୁଛୁ, ଏବଂ ପ୍ରତ୍ୟେକ ଥର ଆମ ଭୋଟ ପର୍ସେଣ୍ଟେଜ୍, ଆମ ନମ୍ବର ଅଫ୍ MLAs MPs ଘଟି କମି କମି ଯାଉଛି, ଆମେ ସିଙ୍ଗଲ ଡିଜିଟ୍ ଆସି ପହଞ୍ଚିଯାଇଛୁ। ଏଠି ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଇଏ କିଏ କ'ଣ କଲା କ'ଣ ନାହିଁ ସବୁ ଜିନିଷ ନ ଧରିକି ସଂଗଠନ ମଜବୁତ କେମିତି ହେବ, ଯେଉଁମାନେ ଲଢ଼ିବେ ସେମାନେ କେମିତି ଲଢ଼ିବେ, ତାଙ୍କ ପାଇଁ କ'ଣ ସ୍ୱାଧୀନତା ଦେବା ଦରକାର। କଂଗ୍ରେସ ନାଁରେ ଥିଲା ଆଗରୁ ଯେ କଂଗ୍ରେସ ନାଁରେ ଗୋଟେ କିଏ ବି ଠିଆ ହୋଇଯାଉଥିଲା ସେ କଂଗ୍ରେସ ପାଇଁ ହାତ ଚିହ୍ନ ପାଇଁ ଭୋଟରେ ଜିତି ଯାଉଥିଲେ, କି ଗାଈ ବାଛୁରୀ ଚିହ୍ନ ଥିଲା ଆଗରୁ ଜିତି ଯାଉଥିଲେ। ବର୍ତ୍ତମାନ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ମାଇଣ୍ଡକୁ ନେଇକି ଚାଲିବାକୁ ପଡ଼ିବ। ଆପଣ ତାଙ୍କ ଉପରେ ଥୋପି ଦେଲେ ହେବ ଆଜିକା ସମୟରେ ଆପଣ ଥୋପି ଦେଇପାରିବେନି ଲୋକଙ୍କ ଉପରେ ଆପଣଙ୍କର ରାୟଟାକୁ। 20 ବର୍ଷ ତଳର ରାଜନୀତି, ଆଜିର ରାଜନୀତିର ଢାଞ୍ଚା ପୁରା ବଦଳି ଯାଇଛି, ଭୋଟିଂ ଢାଞ୍ଚା ପୁରା ବଦଳି ଯାଇଛି। ତେଣୁ ଏସବୁକୁ ବିଚାରକୁ ନେଇକି ଯଦି ଆମେ ମଜବୁତ ହେଇ କାମ ନ କରିବା ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଏସବୁର ଇମ୍ପ୍ଲିମେଣ୍ଟେସନ୍ ଦରକାର। ତେଣୁ ଦଳ ଆମେ ସେଇ ଲାଇନ୍ରେ ଚିନ୍ତା କରିବା ଉଚିତ। ବର୍ତ୍ତମାନ ଇଏ ଯେଉଁ
ଟେମ୍ପୋରାରି ଫେଜ୍, ଗୋଟେ ଇଲେକ୍ସନ୍ ଆସିଲା, ଗୋଟେ ଇଲେକ୍ସନ୍ ଯିବ, ପୁଣି 5 ବର୍ଷରେ ଆସିବ, ପୁଣି ସେତେବେଳକୁ ପାଣିପାଗ କ'ଣ ହେଇଥିବ, ସିଚୁଏସନ୍ କ'ଣ ହେଇଥିବ, ତା ଭିତରେ ଆଲୋଚନାକୁ ସୀମାବଦ୍ଧ ନ କରିକି ଏହି ନିଷ୍ପତ୍ତିଟା ଆପଣଙ୍କୁ ନିର୍ବାଚନରେ ଆପଣଙ୍କୁ କିଛି ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି? ନାଇଁ, ସବୁବେଳେ ଆପଣ କହିଲେ ଭୋଟକୁ ଦେଖିକି କହିଲେ ପଡ଼ିବ, ଓଭରଅଲ୍ ସବୁ ଜିନିଷ କହିକି ମୁଁ କହିଲି ଭୋଟ୍ ରାଜନୀତି ଗୋଟେ ଅଲଗା ଜିନିଷ ହେଉଛି ଏବଂ ଭୋଟ୍ ରାଜନୀତି ନହେଲା ହେଇପାରିବ ନାହିଁ। ଏ ନିଷ୍ପତ୍ତି ମୋର ବହୁତ ଲୋକ ମୋତେ କଟକ ସହରରୁ ଫୋନ୍ କରି କହିଥିଲ, ନିଶ୍ଚିତ ରୂପେ ଯେତେବେଳେ ଲୋକ ମୋତେ କହିଛନ୍ତି ଆମ ସହରରୁ, ସେମାନେ ଆମ ଭୋଟର, ଆମ ବୁଦ୍ଧିଜୀବୀ, ଯେମାନଙ୍କର ଅନୁଷ୍ଠାନ ଗୋଟେ ଗୋଟେ ଇନଷ୍ଟିଚ୍ୟୁସନ୍, ସେମାନେ ତାଙ୍କର ଓପିନିଅନ୍ଟା ଆସୁଛି ଯେ ଦ୍ରୌପଦୀ ମୁର୍ମୁ ସବୁ ପକ୍ଷରେ ଭୋଟ୍ ଦେବା ପାଇଁ। ମୁଁ ବି ଯଦି ବିଚାର କଲି ଯେ ସାରା, ମୁଁ ମଧ୍ୟ MKC ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି ବାରିପଦାରେ, ମୋର ମଧ୍ୟ କିଛି ସାଙ୍ଗ ବାରିପଦାରେ ଅଛନ୍ତି ବଡ଼ ଗ୍ରୁପ୍ରେ, ସେମାନେ ମଧ୍ୟ ମୋତେ ଟେଲିଫୋନ୍ ଅନୁରୋଧ କରି ଆମ ଦିଦି ଠିଆ ହେଇଛନ୍ତି ଆମ ଅଞ୍ଚଳରୁ, ସାହାଯ୍ୟ କରିବ ସବୁ ଦଳ ଫଳ ନୁହଁ। ବିଦେଶରୁ ମଧ୍ୟ ବହୁତ ଲୋକ ମୋତେ ହ୍ୱାଟ୍ସଅପ୍ କରିଛନ୍ତି, ମେସେଜ୍ ଦେଇଛନ୍ତି ଯେ ଜୁଡ଼ିସିଆସ୍ ଡିସିସନ୍ଟା ହେବା ଉଚିତ। ଏ ସବୁକୁ ନେଇକି ଗୋଟେ କାର୍ଯ୍ୟକ୍ରମ ଥିଲା, ଅନୁଭବ କଲୁ ଯେ ନାହିଁ, ଇଏ ସୁଯୋଗ ପୁଣି କେବେ ମିଳିବ ନ ମିଳିବ। କେତେ ଦିନ ନିର୍ବାଚନର କେତେ ଦିନ ଆଗରୁ ଆପଣ ନିଷ୍ପତ୍ତି ନେଲେ ନାହିଁ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଡିସିସନ୍ ଦେବି? ମୁଁ ନିଷ୍ପତ୍ତି ତ 2 ଦିନ ପୂର୍ବରୁ ନେଲି, ମାନେ ଘାଣ୍ଟି ହେଲି ଖାଲି ନେବି ନେବିନି, ନେବି ନ ନେବି ଗୋଟେ ଥିଲା, କିନ୍ତୁ 10-12 ଦିନ ଆଗରୁ ଇଏ ସବୁ ଫୋନ୍ ଫାନ୍ ଲୋକଙ୍କୁ କୁହାକି ଆଲୋଚନା ଆଲୋଚନା ଚାଲିଥିଲା। ତ 2 ଦିନ ଭିତରେ ଆପଣ ଦଳ ନେତୃତ୍ୱ ସଙ୍ଗେ ଆଲୋଚନା କରିବାଟା ଆପଣ ଭାବିଲେନି ଏଇଟା ଦରକାର ବୋଲି? ଦେଖନ୍ତୁ, ଆଲୋଚନା କରିନି, କାହିଁକି କହିଛି ଜଣେ 2 ଜଣଙ୍କ ସହିତ, ମୁଁ ସେୟାର କରିଛି ମୋ ବିଭୁଷ୍ଟାକୁ, PCC ପ୍ରେସିଡେଣ୍ଟ, KCLP ଲିଡର, ସେ ଗୁରୁତର ସହ ଦିଲ୍ଲୀରେ ଦିଲ୍ଲୀରେ ଯେଉଁମାନେ ଅଛନ୍ତି ଗୁରୁତର ସହ ନେଇନାହାନ୍ତି, ୟାକୁ ଗୁରୁତର ସହ ନେଲେ କାହା ସାଙ୍ଗେ ଆଲୋଚନା କରି, ତ ମୁଁ ଡିସ୍କ୍ଲୋଜ୍ କରିବା ଉଚିତ ମନେ କରୁନି TV ଆଗରେ, ଗୁରୁତର ସହ ନେଇନାହାନ୍ତି ସେମାନେ, ସେମିତି ଫୋରମ୍ରେ ଯାଇ ମୁଁ ଆଲୋଚନା କରିନି। କିନ୍ତୁ ଆପଣ ଯେତେବେଳେ ଏ ନିଷ୍ପତ୍ତି ନେଲେ ସେତେବେଳେ ଭାବିଥିବେ କି କାଳେ ହୁଏତ ଦଳ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିପାରେ? ଦେଖନ୍ତୁ, ଦଳ ଗୋଟେ ସ୍ୱାଧୀନତା ଦେଇଛି ଆମକୁ, ସମ୍ବିଧାନ ଗୋଟେ ସ୍ୱାଧୀନତା ଦେଇଛି, ଆପଣ ମନକୁ ଆସିନଥିବ, ନିହାତି ଆସିଥିବ? ନାଇଁ, ମୁଁ କାହିଁ ଭାବୁନାହିଁ ଯେ ମୁଁ କିଛି ଭୁଲ କରିଛି ବୋଲି, ସେତେବେଳେ ଗୋଟେ ଆମକୁ ଗୋଟେ ସମ୍ବିଧାନ ସ୍ୱାଧୀନତା ଦେଇଛି, ଯେ ଧରନ୍ତୁ ମୁଁ ଦଳ ପ୍ରାର୍ଥୀକୁ ଦେଲିନି, ସେ ସମ୍ବିଧାନ ଅନୁସାରେ ମୁଁ ବିବେକ କହିଛି ମୁଁ ଆଉ ଗୋଟେ କାର୍ଯ୍ୟକ୍ରମ କରୁଛି ଏବଂ ଜଷ୍ଟିଫାଏ ମଧ୍ୟ ହେଉଛି କାର୍ଯ୍ୟକ୍ରମ କାହିଁ କରାହେଲା, ତାହେଲେ ଦଳ କାହିଁ ଆପଣଙ୍କ ଉପରେ କୌଣସି ପଦକ୍ଷେପ ନେବ? ନାଇଁ, କାରଣ ଆପଣ ଦଳ ଭିତରେ ବି ଆଲୋଚନା ହେଉଛି, କାରଣ ଆପଣ ଯେହେତୁ ମୁଁ ଯେଉଁ କଥା ଆପଣ ପଚାରୁଥିଲି, PCC ସଭାପତି ହେବାର ଆପଣଙ୍କର ସମ୍ଭାବନା ଥିଲା, କିନ୍ତୁ ଯିଏ ଦଳ AICC ସାଧାରଣ ସମ୍ପାଦକ ଯିଏ ଅଛନ୍ତି, ଆପଣ ଯେଉଁମାନେ ହାଇକମାଣ୍ଡ ଯେଉଁ ଦିଲ୍ଲୀରୁ କିଛି ନେତା ଅଛନ୍ତି, ସିଏ ହୁଏତ ଆପଣଙ୍କ ସାଙ୍ଗେ ଟିକେ ଭଲ ପଡ଼େନି, ସେଥିପାଇଁ ହୁଏତ ସିଏ ଚାହିଁଲେନି ଆପଣ ହୁଅନ୍ତୁ ବୋଲି। ସେ ଇଣ୍ଟର୍ନାଲ୍ କାର୍ଯ୍ୟକ୍ରମ ଦଳର, ସେ ଗୋଟେ ପ୍ରୋସେସ୍ ଚାଲିଥିଲା, ଦଳ ଅଲରେଡ଼ି ତା ଡିସିସନ୍ ନେଇଯାଇଛନ୍ତି ଏବଂ ଶରଦ ଭାଇ PCC ସଭାପତି ହେଇସାରିଛନ୍ତି, ବର୍ତ୍ତମାନ ସେଗୁଡ଼ା କିଛି ଅଦଳ ବଦଳ ହେବାର ନାହିଁ କି କିଛି ଚେଞ୍ଜେସ୍ ହେବାର ନାହିଁ, ଆମେ ସପୋର୍ଟ ଦେଉଛେ କଂଗ୍ରେସକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। ମୁଁ ଆଲୋଚନା ତାଙ୍କ ସହିତ କରିଥିଲି ବସିକି, ଯାହା ସବୁ ଘଟିଥାଏ ତା'ର ଗୋଟେ ପୁଣି ତ ପୁଣି ଗୋଟେ ରିଫ୍ଲେକ୍ସନ୍ ଆସେ, ଯେଉଁ ଡିସିସନ୍ ଏଇଟାକୁ ପୁରା ଆପଣ ନେଇଯାଆନ୍ତୁ ନନ୍ ପଲିଟିକାଲ୍ ଡିସିସନ୍, ନଟ୍ ଏ ପଲିଟିକାଲ୍ ଡିସିସନ୍। ନନ୍ ପଲିଟିକାଲ୍ ଡିସିସନ୍ ଜଣେ ସିଟିଂ MLA ଜଣେ ନେଉଛନ୍ତି, ଆପଣ ରାଜନୀତି ତ କରିବାର ଅଛି ଆଗକୁ ନା, ରାଜନୀତିରୁ ସବୁ ଜିନିଷ ଅବସର ନେଇ ସବୁ ଜିନିଷରୁ ରାଜନୀତି କ'ଣ କରିବା ଉଚିତ ନୁହଁ, ଜଣେ ମୁଁ ବିଧାୟକ ଅଛି ମଧ୍ୟ, ମୁଁ ବି ଜଣେ ଗୋଟେ ସାଧାରଣ ଲୋକ, ମୋର ବି ମଧ୍ୟ ହୃଦୟ ଅଛି, ମୋର ମଧ୍ୟ ଗୋଟିଏ ଆକାଂକ୍ଷା ଅଛି, ସବୁ ଜିନିଷକୁ ମୁଁ କାହିଁ ରାଜନୀତିକ ଗଣ୍ଡି ଭିତରେ ବାନ୍ଧିକି ରଖିବି? କିନ୍ତୁ ଆପଣ ଏଇ ଯେଉଁ ନିଷ୍ପତ୍ତି ପରେ ଆଲୋଚନା ହେଉଛି, ହୁଏତ ବିଜୁ ଜନତା ଦଳ ଜଏନ୍ କରିବେ ମହମ୍ମଦ ମୁକିମ, ବହୁତ ଜଣ କଂଗ୍ରେସରୁ ଛାଡ଼ିକି ବିଜୁ ଜନତା ଦଳ ଜଏନ୍ କରିଛନ୍ତି, ଆପଣଙ୍କ ପାଇଁ ବି ତ ହୁଏତ ଅଫର୍ ଅଛି ବୋଲି ଆପଣ ଆଗରୁ କହୁଥିଲେ, ଆପଣ ଜଏନ୍ କରିପାରନ୍ତି? ଆପଣ ମୋ ମେଣ୍ଟାଲିଟି ଜାଣିଛନ୍ତି, ଠିକ୍ ଅଛି, ମୁଁ ଗୋଟେ ସ୍ୱାଧୀନ ଚେତା ଲୋକ, ଯଦି ମୁଁ ଆଜି ମୋର ଭୋଟ ଦେଇପାରୁଛି ଦ୍ରୌପଦୀ ମୁର୍ମୁଙ୍କ ଏବଂ ଆପଣଙ୍କ ସମ୍ମୁଖରେ ଠିଆ ହେଇକି ମୁଁ ଡିକ୍ଲେୟାର କରୁଛି ମୁଁ ଦେଲି ଭୋଟ ଏବଂ ମୁଁ ଯାହା କରିଛି ବିଚି ବୁଝି ବିଚାରି କରିଛି ଏବଂ ଠିକ୍ କରିଛି ବୋଲି, ତେଣୁ ଏପରି ବ୍ୟକ୍ତି ତ ସେ ଯେଉଁ ଦଳ ସେଠି କ'ଣ ଫିଟିଂ ହେଇପାରିବ, କାହିଁ ବିଷୟରେ ଆଲୋଚନା କରିବା? ଯିଏ ସେମିତି ସବୁ କହୁଥିଲେ ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ, ସେ ପୁଣି ଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଭିତରେ କିଛି ନା କିଛି ଗୋଟେ ଅରିଜିନାଲିଟି ଥାଏ, ଡିଫରେନ୍ସ ଥାଏ ମଧ୍ୟ ଚିନ୍ତାଧାରାରେ, ତେଣୁ ଆମେ ଗୋଟେ ସ୍ୱାଧୀନ ମନା ସ୍ୱାଧୀନ ଚେତା ଲୋକ, ଆମେ ନିଷ୍ପତ୍ତି ଆମ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ନେଉଛୁ, ତେଣୁ ସେପରି କୌଣସି ଚିନ୍ତାଧାରାରେ ମୁଁ ନାହିଁ କି କ'ଣ ଚିନ୍ତାଧାରା ଚିନ୍ତା ମଧ୍ୟ କରିନାହିଁ। ବିଜୁ ଜନତା ଦଳ ଯଦି ନୁହେଁ, କ'ଣ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ଆପଣଙ୍କ ପାଇଁ? ଏ 2 ଜଣଙ୍କ ବାଦୀ ପାଲା ଯେଉଁ ଚାଲିଛି, ତା ଦେହରୁ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଯେଉଁଠି ଅଛୁ ଭଲରେ ଅଛୁ। କିନ୍ତୁ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି କହୁଛନ୍ତି, କିନ୍ତୁ ନିଷ୍ପତ୍ତି ଟିକେ ଦଳ ସହିତ ଆପଣ ଖାପ ଖାଉନି? ମୋ କୌଣସି ନିଷ୍ପତ୍ତି ଦଳର ବିରୁଦ୍ଧରେ ଯାଇନାହିଁ, ଆଉ ଇଏ ନିଷ୍ପତ୍ତିରେ ଆମକୁ ସ୍ୱାଧୀନତା ଦିଆହେଇଛି ନିଷ୍ପତ୍ତି ନେବା ପାଇଁ, ଆମେ ଗୋଟେ ଲୋକଙ୍କର ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ଲୋକଙ୍କର ପ୍ରତିନିଧି ଆମେ,
ଆମେ ଲୋକଙ୍କ ମନକୁ ନେଇ ନିଷ୍ପତ୍ତି ନେବାନି ନା, ସବୁବେଳେ କ'ଣ ଦଳଟାକୁ ଲୋକଙ୍କ ଉପରେ ହାବି କରିବା, ଲୋକଙ୍କୁ ପୁଣି ଗୋଟେ ତାଙ୍କ ମନ ଅଛି, ତାଙ୍କ ଅନୁସାରେ ଆମେ ମଧ୍ୟ ତାଙ୍କର ପ୍ରତିନିଧି। ବହୁତ ଲୋକ ମୋତେ ଭୋଟ୍ ଦେଇଛନ୍ତି ବ୍ୟକ୍ତିଗତ ଭାବରେ, ବହୁତ ଲୋକ ମୋତେ ମଧ୍ୟ ଭୋଟ୍ ଦେଇଛନ୍ତି ପର୍ସନ ହିସାବରେ, କିଛି ଲୋକ ଦଳ ହିସାବରେ ଦେଇଛନ୍ତି। ସବୁର ସମୀକରଣ ମିଶ୍ରଣ ହେଲା ବୋଲି ମୁଁ ଯାଇ ସେ ନମ୍ବର ଗେମ୍ରେ ପହଞ୍ଚି ପାରିଲି ଏବଂ ସକ୍ସେସଫୁଲ୍ ହୋଇପାରିଲି। ତେଣୁ ବହୁତ ଲୋକ ମଧ୍ୟ ସେଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ ଆମକୁ ଭୋଟ୍ ଦେଇଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଭଲ ପାଇଛନ୍ତି। ତେଣୁ ମୁଁ ସବୁ ଜିନିଷକୁ ରାଜନୀତିକରଣ କରିବା ଉଚିତ ନୁହଁ, ନିଜର ସ୍ୱାଧୀନତା ମଧ୍ୟ ରହିବା ଉଚିତ ଏବଂ ଲୋକଙ୍କର ଯେତେବେଳେ ଏଇ ସ୍ୱାଧୀନତା ଅଛି ତା ଭିତରେ ପୁଣି ଦଳ ଏଇଭଳିଆ ଗୋଟେ କାହିଁ ନିଷ୍ପତ୍ତି ନେଉଛି? ତାହେଲେ ତ ମୂଳରୁ ଛାଡ଼ିଦେବା କଥା, ଯିଏ ଯାହା ଛାଡ଼ିଦେବ ନା, ସେମିତି କେମିତି ହେବ? ଦଳର ଗୋଟେ ପୁଣି ପ୍ରାର୍ଥୀ ଦେବ, ପ୍ରାର୍ଥୀ ଲଢ଼ିବେ, କେଉଁଠି କମ୍ ହେବ କେଉଁଠି ବେଶୀ ହେବ। ୟା ପୂର୍ବରୁ ତ ଯେତେ ପ୍ରେସିଡେଣ୍ଟ ଯାଇଥିଲେ ସବୁ କଂଗ୍ରେସ ଦଳରୁ ହିଁ ଯାଇଥିଲେ। କଂଗ୍ରେସ ହାଇକମାଣ୍ଡର ନିଷ୍ପତ୍ତିକୁ କଂଗ୍ରେସ ବିଧାୟକ ମାନୁନାହାନ୍ତି, ସାଧାରଣ କାହିଁ କଂଗ୍ରେସକୁ ଭୋଟ୍ ଦେବେ? ମାନିବା କଥା ପଡ଼େ ନାହିଁ, ଆପଣ ଗ୍ରହଣ କଲେନି, ଆପଣ ନିଜେ ନିଷ୍ପତ୍ତି ନେଲେ। ମୁଁ ଜମା ସେ ବିଷୟରେ, ଦଳର ଗୋଟେ ନିଷ୍ପତ୍ତି ଥିଲା ଇଏ ପର୍ଟିକୁଲାର କେସ୍ ପାଇଁ, ଇଏ ଯେଉଁ ପର୍ଟିକୁଲାର କେସ୍, ଯେହେତୁ ଆମେ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏବଂ ଓଡ଼ିଶାରୁ ଜଣେ ପ୍ରଥମେ ଆଦିବାସୀ ମହିଳା ଯାଉଛନ୍ତି ରାଷ୍ଟ୍ରପତି ସର୍ବୋଚ୍ଚ ପଦବୀରେ, ଇଏ ଗୋଟେ ଲୋକଙ୍କ ଭିତରେ ଇଏ ଗୋଟେ ଏପରି ଏକ ବାତାବରଣ ସୃଷ୍ଟି କରିଦେଇଛି, ଲୋକ ସମସ୍ତେ ଇଚ୍ଛା ନେବେ ପାନ ଦୋକାନରେ ଏଇ ବସିବା କ'ଣ ଚର୍ଚ୍ଚା ହୋଇଥିବା, ଏଇ ଦେଖୁଛି ମୁଁ ଆମର ପ୍ରାଇମ୍ ମିନିଷ୍ଟର ହେବ, ଏ ପ୍ରେସିଡେଣ୍ଟ ହେବେ। ତ ଇଏ ଗୋଟେ ଲୋକଙ୍କ ଭାବ ସହିତ ଜଡ଼ିତ ହୋଇଯାଇଛି। ଯେମିତି ଗୋଟେ କ୍ରିକେଟ୍ ପ୍ଲେୟାର୍ ହୁଅନ୍ତୁ, ଆପଣ ତ କ୍ରିକେଟ୍ ଖେଳନ୍ତି ଭଲ, କ୍ରିକେଟ୍ ପ୍ଲେୟାର୍ ହୁଅନ୍ତୁ କି ଦେବାଶିଷ ମହାନ୍ତି ହଉ କି ଯେଉଁମାନେ ଓଡ଼ିଶାରୁ ହକି ଖେଳୁଛନ୍ତି, ଯାଇକି ଆମେ କେତେ ଉତ୍ସାହ ସୃଷ୍ଟି ହୁଏ, ଆମକୁ କେତେ ଆନନ୍ଦ ହୁଏ ଯେ ଆମ ପ୍ଲେୟାର୍ ଯାଇକି ଆଜି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳୁଛନ୍ତି। ସେମିତି ଆମର ଜଣେ ବ୍ୟକ୍ତି ଯାଇକି ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବେ, ସେଥିରେ ମଧ୍ୟ ଲୋକଙ୍କ ଖୁସି ସହିତ ଆମେ ସାମିଲ ହେଇଛୁ। ଆପଣଙ୍କ ଦଳ ଯେଉଁ ଷ୍ଟାଣ୍ଡ ନେଲା, ଏଇଟା ଭାବୁନାହାନ୍ତି ଦଳ ପାଇଁ ଓଡ଼ିଶାରେ ଖାସ କରି ଏଇଟା ବୁମରାଙ୍ଗ କରିବ? କାରଣ ଆପଣ ଆଦିବାସୀ ମହିଳା ଜଣେ ପ୍ରେସିଡେଣ୍ଟ ହେବେ, କିନ୍ତୁ ଆପଣ ତାଙ୍କ ବିରୁଦ୍ଧରେ ଆପଣଙ୍କ ଦଳ ଭୋଟ୍ ଦେଲେ ପ୍ରାୟ ସବୁ, ଆପଣ ଖାଲି ଜଣେ ଦେଇଛନ୍ତି ଏଇଠି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ୍, କିନ୍ତୁ ଆପଣଙ୍କର ମହିଳା କାର୍ଡ ଖେଳିକି ବି ଉପା ସରକାର ଥିଲାବେଳେ କଂଗ୍ରେସ ପ୍ରତିଭା ପାଟିଲଙ୍କୁ ରାଷ୍ଟ୍ରପତି କରିଥିଲେ, ଇଏ ଦ୍ୱିତୀୟ ମହିଳା ହେଲାବେଳକୁ କିନ୍ତୁ ତାଙ୍କୁ ବିରୋଧ କରି ତାଙ୍କ ବିରୁଦ୍ଧରେ କଂଗ୍ରେସ ଭୋଟ୍ ଦେଉଛି। ଆଦିବାସୀ ଭୋଟ୍ ବହୁତ ଆଗରୁ କଂଗ୍ରେସ ପାଉଥିଲା, ଏବେ ବି ଆଦିବାସୀ ଅଞ୍ଚଳରେ ବିଭିନ୍ନ ଜାଗାରେ କଂଗ୍ରେସର ସଂଗଠନ ଅଛି, ୟା ଉପରେ ଗୋଟେ କୁପ୍ରଭାବ ପଡ଼ିବ ନାହିଁ? ନାଇଁ ପ୍ରଭାବ, କିନ୍ତୁ ଏହାକୁ ମ୍ୟାନେଜ୍ କଲେ ଭଲ ହେଇଥାନ୍ତା। ନାଇଁ ନିଷ୍ପତ୍ତି ତ ଠିକ୍ ହେଇଛି ସାରା ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ ଖାସ୍ କରି ଭାରତ ବର୍ଷ ପାଇଁ ଯେଉଁ ନିଷ୍ପତ୍ତି ହେବ, ଗୋଟେ ନିଷ୍ପତ୍ତି ହେବ, ନ୍ୟାସନାଲ୍ ପାର୍ଟିର ନିଷ୍ପତ୍ତି ତ ବଦଳିବନି, ଷ୍ଟେଟ୍ ୱାଇଜ୍ ହେବନି। ଆମେ ଏଇଠି କ'ଣ କରିପାରୁଛୁ ଷ୍ଟେଟ୍ ୱାଇଜ୍, କିନ୍ତୁ ସିଚୁଏସନ୍ ଦେଖିକି ଯିଏ ଦିଲ୍ଲୀରେ ବିରୋଧୀ ସେ କିନ୍ତୁ ରାଜ୍ୟସ୍ତରରେ ପୁଣି ସେମାନେ ପୁଣି ମେଣ୍ଟ, ଆମେ ମଧ୍ୟ ସେଠି ଏଠି କ'ଣ ଗୋଟେ ଚିନ୍ତା କରିଥାନ୍ତି। ଯଦି ଆମର ଯେଉଁମାନେ ମୁଖିଆ ଅଛନ୍ତି ତାହେଲେ ହୁଏତ ଗୋଟେ ଭଲ ବାତାବରଣ ହେଇପାରିଥାନ୍ତି। ଯଶୋନ୍ତ ସିହ୍ନା ଝାଡ଼ଖଣ୍ଡରୁ, କିନ୍ତୁ JMM ଆଦିବାସୀ ଫ୍ୟାକ୍ଟରଟା ଦେଖିକି ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କଲେ, ଆପଣଙ୍କ ଦଳ କ'ଣ ସେଭଳିଆ ନିଷ୍ପତ୍ତି ନେଇପାରିନଥାନ୍ତା ଓଡ଼ିଶା ପାଇଁ ଖାସ୍ କରି? ହଁ, ଯଦି ଏମାନେ ଆଲୋଚନା କରିଥାନ୍ତେ ହେଇପାରିଥାନ୍ତା କ'ଣ, କିନ୍ତୁ ସେଇଟା ହେଇପାରିଲାନି ଯେହେତୁ ନଥିଲି। ତେଣୁ ଆଲୋଚନା କେଉଁ ଲେବୁଲ୍ରେ ହେଇଛି କ'ଣ ହେଇଛି ମୋର ସେଥିରେ ଜ୍ଞାନ ନାହିଁ, ମୁଁ କୌଣସି କମେଣ୍ଟ ଦେବା ତା ପାଇଁ ଠିକ୍ ହେବ ନାହିଁ। ସେ ଆଗକୁ କ'ଣ ରହିବ ମହମ୍ମଦ ମୁକିମଙ୍କର, କ'ଣ ରହିବ ରାଜନୈତିକ ରଣନୀତି? ପୁରା କଟକ ପାଇଁ ଲଢ଼େଇ ଚାଲିବ, କଂଗ୍ରେସରୁ ହଉ ବା ଅଲଗା ଦଳରୁ ହଉ ବା ସ୍ୱାଧୀନ ଭାବରେ ହଉ, କଂଗ୍ରେସରୁ ତ ଅଲଗା ଦଳ କଂଗ୍ରେସରେ ଆପଣ ରହିବେ ବୋଲି ଆପଣ ଦୃଢ଼ ମନା? ୟେସ୍, ଦଳ ହାଇକମାଣ୍ଡ ଆପଣଙ୍କ ବିରୁଦ୍ଧରେ ଯଦି କିଛି ଆକ୍ସନ କିଛି ଆକ୍ସନ ନେଲେ ପୁଣି ଦଳକୁ ମୁଁ ବୁଝେଇଦେବି ଯେ ମୁଁ ଏଇଥିପାଇଁ ନେଇଥିଲି, ମୁଁ ମୋତେ ଦଳ ଚାହିଁବ ପଚାରିବା ପାଇଁ ମୁଁ ନିଶ୍ଚିତ ରୂପେ ତାଙ୍କ ରିପ୍ଲାଏ ଦେବି ଦଳକୁ। ଆପଣ ଜୟସଲ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।